ନମସ୍ତେ। ଇଏ ହେଉଛି କାର୍ତ୍ତିକ ମାସ, ବର୍ତ୍ତମାନ ଚାଲିଛି ପଞ୍ଚୁକ। ପଞ୍ଚୁକରେ ଆମେ କରିବା ହବିଷ ଅନ୍ନ। ତେବେ ହବିଷ ଅନ୍ନ ପାଇଁ କ'ଣ କ'ଣ ସବୁ ଦରକାର ସାମଗ୍ରୀ, ପ୍ରଥମେ ସବୁ କଲେକ୍ସନ୍ କରି ରଖିଦେବା। କଞ୍ଚା କଦଳୀ, ଗୁହାଁର, ଦେଶୀ ଆଳୁ, ସାରୁ, କୁଜି ସାରୁ ଆଉ କଇଁଆ ବି କିଛି ନେଇ ଆସିଛି, ତାକୁ ସଫା କରି ରଖିଛି। ଅଦା ଛେଚିକି ରଖିଦେଇଛି, ତାକୁ ଟିକେ ଗ୍ରାଇଣ୍ଡରରେ ଅଦା ଛେଚି ଦେଇଛି। ଆଉ ତା ସହିତ କୁଜି ସାରୁଟା ସିଝା ଯାଇଛି, ତାକୁ ସଫା କରିବାକୁ ବାକି ଅଛି। ତା ସହିତ ଶାଗ ଟିକେ ନେଇଯାଇଛି, ଶାଗ ଟିକେ ଭଜା ବି ଆଜି କରିବା। ଆଉ ଜାଇକୁ ବତୁରେଇକି ରଖିଥିଲି, ତାକୁ ଡାଲମା କରିବା ପାଇଁ ଜାଇଟା ବି ବତୁରା ହେଇକି ରହିଛି। ଏବେ ବର୍ତ୍ତମାନ ଏସବୁ ସାମଗ୍ରୀ କଲେକ୍ସନ୍ ହେଇସାରିଛି। ବର୍ତ୍ତମାନ ବସେଇଦେବା ପ୍ରେସର କୁକର। ଯେ ପାଣି ଟିକେ ଦେଇଦେଲେ, ତାପରେ ଜାଇ ଯେଉଁ ବତୁରା ହେଇ ରଖା ହେଇଥିଲା ସେଗୁଡ଼ାକ ସେଥିରେ ଆମେ ପକେଇ ଦେଇକି କିଛି ସମୟ ଗରମ ହେବାକୁ ଦେବା। ଗରମ ହେଲା ପରେ ଏ ଯେଉଁ ଉପରେ ଧଳା ଧଳା ଯେଉଁ ଫେଣ ଗୁଡ଼ା ରହିଲା, ତାକୁ ସଫା କରି ବାହାର କରିଦେବା। କାହିଁକି ଏଗୁଡ଼ାକ ହେଉଛି ଟକ୍ସିନ୍, ଯେଉଁଟାକି ୟୁରିକ୍ ଏସିଡ଼୍ ପ୍ରାୟ କରେ। ତେଣୁ ବର୍ତ୍ତମାନ ଆମେ ଯେଉଁ ରଖିଥିଲେ ସବୁ ପରିବା ଭଲ ଧୋଇକି ରଖିଥିଲେ ସଫା କରିକି, କଇଁଆକୁ ଛାଡ଼ିକି ଅଧାରୁ ଅଧିକ ପକାଇଦେବା ଆମେ ଡାଲମାରେ। ବର୍ତ୍ତମାନ ଡାଲମା ପାଇଁ ବୋଲି ସବୁ ପରିବା ପଡ଼ିଗଲା। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ 1 ଚାମଚ 2 ଚାମଚ, ମୋର 2ଟା ଚାମଚ ପଡ଼ିଗଲେ ଆମକୁ ଭଲ ଲାଗୁଛି, ଆମେ 2ଟା ଚାମଚ ପକାଇଦେବା। ପ୍ରେସର ଢାଙ୍କୁଣୀଟା ଦେଇଦେବା, ଢାଙ୍କି 2ଟା ସିଟି ବାଜିଲା ପରେ ତାକୁ ଓହ୍ଲେଇକି ରଖିଦେବା। ସେପଟେ ଫୁଟଣ ପାଇଁ ଆମେ ପ୍ରିପେୟାର କରିବା ଗୁଆ ଘିଅ। ଯେହେତୁ ଆଜି ତେଲରେ ହେବନି, ସବୁ ଜିନିଷ ଗୁଆ ଘିଅ ହେବ। ଗୁଆ ଘିଅ ଆଉ ଅଦା ଛେଚିକି ରଖିଥିଲେ ସେଇଟା ପକାଇଦେବା, ଜିରା ଟିକେ ପକାଇଦେବା, ତାକୁ ଏପଟ ସେପଟ ଟିକେ ଭାଜି ଦେଇକି ତାକୁ ଯେଉଁ ଆମେ ରଖିଥିଲେ ପ୍ରେସରରେ ଡାଲମା କରି ରଖିଥିଲେ ତାକୁ ଆମେ ତାକୁ ପକାଇଦେବା। ଏପଟ ସେପଟ କରିଦେଲେ ତ ବର୍ତ୍ତମାନ ଡାଲମା ବଢ଼ିଆ ସୁନ୍ଦର ଡାଲମା ହେଇସାରିଲା। ନଡ଼ିଆ କୋରୁ ଟିକେ ପକାଇଦେବା, ପକାଇ ଦେଇକି ତାକୁ ଘାଣ୍ଟିକି ରଖିଦେବା। ତା ବହୁତ ସ୍ୱାଦିଷ୍ଟ ଡାଲମା ହେଇଛି। ଆଉ ଏପଟେ ବସେଇଦେବା ଆମେ ପ୍ରେସରରେ ତେନ୍ତୁଳି ଟିକେ ଲୁଣ ଟିକେ ଦେଇକି ତାକୁ ସିଝେଇବା। ସିଝେଇ ଦେଇକି ତା'ର ପାଣିଟା ବାହାର କରିକି ଯେଉଁ ଭାତ ଗାଳିଥିଲି ସେ ଭାତ ଅରୁଆ ଚାଉଳ ଭାତର ଯେଉଁ ପେଜଟା ଥିଲା ତା ସହିତ ମିଶେଇ କଲେ ତା'ର ସ୍ୱାଦଟା ବହୁତ ଅଲଗା ଆସିବ, କଇଁଆଟା ବି ବେଶୀ ଖଟା ହେବନି। ଏବେ ଯେଉଁ ପରିବା ବଳକା ଥିଲା ସେଗୁଡ଼ାକ ଆମେ ଏଥିରେ ପକାଇଦେବା। ପକାଇ ଦେଇକି ଗୁଡ଼ ପକାଇଦେବା, କାହିଁକି ଚିନି ପକାଇଲେ ଭଲ ନୁହଁ, ଗୁଡ଼ ପକାଇଦେବା। ଏବେ ହେଇଗଲା ଖଟା ତିଆରି ହେଇଗଲା। ଫୁଟଣ ପାଇଁ ଏମିତି ଭୃଷଙ୍ଗ ପତ୍ର ଆଉ ପାନମହୁରି, ମେଥି ପାନମହୁରି ଜିରା ଟିକେ ଦେଇକି ତାକୁ ଗୁଆ ଘିଅରେ ଭଲ ଭାବେ ଭାଜିକି ଫୁଟଣଟା ଛାଡ଼ିଦେଲେ ଖଟା ହେଇଗଲା ପରିବା ଖଟା। ଶାଗ ଟିକେ ସଫା କରି ରଖିଦେଲେ, ତାକୁ ନଡ଼ିଆ କରିକି ଟିକେ ଭାଜିଦେଲେ, ଏବେ ହେଇଗଲା ହବିଷ ଅନ୍ନ। ବସିବା ଚାଲନ୍ତୁ, କଦଳୀ ପକେଇକି ପତ୍ର ପକେଇକି ଖାଇବା। ହାଉ ବାହାରୁଛି, ଘିଅ ପଡ଼ୁଛି, ଖାଇବାକୁ ବହୁତ ବଢ଼ିଆ ମଜା ଲାଗୁଛି। ପତ୍ନୀ ଦେଉଛନ୍ତି, ପତି ଖାଉଛନ୍ତି, ଆଉ ପତି ବି ଦେବେ, ପତ୍ନୀ ଖାଇବେ। ଏମିତି ମଜାରେ ଆମେ ଏ ପଞ୍ଚୁକଟା ପାର କରିଦେଲୁ। ଆଉ ପଞ୍ଚୁକରେ ଖାଦ୍ୟ ବି ବହୁତ ସୁସ୍ୱାଦ୍ୟ ଥିଲା, ଖାଇଲୁ, ଉପଭୋଗ କଲୁ। ଆପଣମାନେ ବି ଏପରି ଘରେ କରନ୍ତୁ, ରୋଷେଇ କରନ୍ତୁ, ଖାଆନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍ତେ।